ହୋଇ ଆସି ଆମେ ଅପରତଟରେ ଉପସ୍ଥିତ। ଏ ହେଉଛି ଆମର ପୂର୍ବଜଙ୍କ କୀର୍ତ୍ତି। ହଁ ହଁ ପୂର୍ବଜଙ୍କର କୀର୍ତ୍ତି। ଏ ପତିତ ପାବନୀ ଗଙ୍ଗାରେ ସ୍ନାନ ତର୍ପଣ ସାରି ଆମ୍ଭେ ଏବେ ମିଥିଳା ଆଗମନ ପାଇଁ ପ୍ରସ୍ତୁତ। ତୁମେ ଦୁଇ ଭାଇ ଏହି ପତିତ ପାବନ ଗଙ୍ଗାଙ୍କ ସୁସ୍ଥ ଜଳରେ ସ୍ନାନ ତର୍ପଣ ସାର, ଅତି ଶୀଘ୍ର ସାରି ଆମେ ମିଥିଳା ନଗର ପକ୍ଷେ ଅଭିଯାନ ଆରମ୍ଭ। ହେ ବ୍ରହ୍ମର୍ଷି, ଆମେ ବେନି ଭାଇ ସ୍ନାନ ତର୍ପଣ ସାରି ଏବେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ। ତାହେଲେ ବିଳମ୍ବ କାହିଁକି? ଆସ ଏବେ ମିଥିଳା ନଗର ଉପଲକ୍ଷେ ଆଗମନ କରିବା। ଆସନ୍ତୁ ମହାନୀ। ओके बोलो ही देखो सखी संगत मुनि हे सजनी, ହଁ ଲୋ ସଖୀ, ଦେଖିପାରୁଛ ହଁ ହଁ ସୁନ୍ଦର ଅପୂର୍ବ ଲାବଣ୍ୟ ଯୁକ୍ତ ଏ ଶ୍ୟାମଳ ଏବଂ ସୁନ୍ଦର ପୁରୁଷ। ଏ ସଜନି, ହଁ ହଁ जय श्री राम। ए सखी मानक हे सजनी, ହଁ ହଁ ସଖୀ, ଅତି ସୁନ୍ଦର ଲାବଣ୍ୟ ଯୁକ୍ତ ଏ ଅପୂର୍ବ ପୁରୁଷ ଦୁଇ ଜଣ ମୁଁ ଆଗରୁ କେବେ ଦେଖି ନାହିଁ ସଜନି। ସତେ ଲୋ ସଜନୀ, ନୀଳ ସାମ୍ବୁଜ ରୂପ, ହଁ ହଁ ଏହାକୁ କଣ ସତେ ସେହି ପଦ୍ମଜୋନି ନିର୍ମାଣ କରିଛନ୍ତି? ଏପରି ଯୁବକ ତ ମୁଁ ଏ ସଂସାରେ ବୋଧେ କେହି ନଥିବେ। ହଁ ଲୋ ସଜନୀ, ତମେ ଦେଖିପାରୁଛ ନା? ହଁ ସଜନୀ, ଆଗରୁ କେବେ ଦେଖି ନାହିଁ। ଚାଲ ପ୍ରେମ ଯାତନା ଉତ୍ପନ୍ନ ହେଉଛି। ହଁ ଲୋ ସଜନୀ, ମୋ ମନ ଦିନ ପଲକ ପଡୁନାହିଁ ସଜନି। ମୋର ବି ପଲକ ପଡୁନି ସଜନୀ। କି ସୁନ୍ଦର जनक नगरे जाई प्रवेश होइले
ଚାହିଁ ରାମଚନ୍ଦ୍ରଙ୍କୁ ସୀତା କହନ୍ତି ସଖୀମାନଙ୍କୁ ଯେ ଚାହିଁ ରାମଚନ୍ଦ୍ରଙ୍କୁ ଦେଖ ସଜନୀ କେ ବରଦେ ଦୁଆରେ କାହାର ଅଟନ୍ତି ଦୂତ। ଦେଖିଲା ବେଳୁ ମୋ ମନେ କସ୍ତୁରୀ ମନେ କସ୍ତୁରୀ ହୃଦୟ ହେଲା କମ୍ପିତ ଯେ ଚାହିଁ ରାମଚନ୍ଦ୍ରଙ୍କୁ। ଦେଖ ସଜନୀ ମୋର୍ ଗାଳ ବାପୁବେନି ଜନନୀ ବେଦୁ ପାଗଳ। ଚନ୍ଦ୍ରକାନ୍ତକୁ ଚାହିଁଲା ମାତ୍ରେ ପ୍ରୀତମ ହେଲା ତରଳ ଯେ ଚାହିଁ ରାମଚନ୍ଦ୍ରଙ୍କୁ। ଶିବଧନୁ ସତେ ତୋଳିଏ ପାରିବେ ହେଉ ନାହିଁ ମନେ ରତେ। ଲୋକେ ରାଜା ମତେ ଧନୁକୁ ବାନ୍ଧିନ ବିବାକି ହୋଇବେ ମତେ ଯେ ଚାହିଁ ରାମଚନ୍ଦ୍ରଙ୍କୁ। ସମସ୍ତ ପୃଷ୍ଠ କରାଏ ଯେଉଁ ଧନୁ ବ୍ରଜହୁ ଅତି କୋଶର। ରାଜା ଦେବରଣ କରିଥିଲେ କେହି କରି ନ ପାରିଲେ। ଇନ୍ଦ୍ରବାଣାସୁର ରାବଣ କହିଲେ ହାରି ଲଜ୍ଜା ପାଇଗଲେ ଯେ ଚାହିଁ ରାମଚନ୍ଦ୍ରଙ୍କୁ। ଏ ଶ୍ୟାମଳ ବର୍ଣ୍ଣ ଜୀବନକୁ ଦେଖିପାରୁଛ? ତାକୁ ଦେଖିଲା ବେଳୁ ମୋର ବାମ ଚକ୍ଷୁ ବେଶ ପୁଣି ଉଠୁଛି। ସତରେ ସଜନୀ? ହଁ ସଖୀ। ଜାଣିଛ ସଖୀ,
ମୋର ଏ ହୃଦୟ କାହିଁ ତରଳିତ ହେଉଛି। ହଁ ସଖୀ, ତାଙ୍କର ପରିଚୟ ଆଣିବା ପାଇଁ ମୋ ମନ ମଧ୍ୟରେ ଆଗ୍ରହ ଜାତ ହେଉଛି। ପରିଚୟ ପାଇଁ? ହଁ ସଖୀ, ତାଙ୍କର ଦେଶ କେଉଁଠାରେ, ତାଙ୍କର ନାମ କ'ଣ, ତାଙ୍କର ପିତାଙ୍କ ନାମ କ'ଣ, ମୋତେ ଯଦି ତାଙ୍କର ପରିଚୟ ଦିଅନ୍ତ ତାହେଲେ ମୋର ସମସ୍ତ ସନ୍ଦେହ ଦୂରୀଭୂତ ହୁଅନ୍ତା। ସତରେ କ'ଣ ଯୁବକ ଏ ଶିବଧନକୁ ଭଗ୍ନ କରି ମୋତେ ବିବାହ ହେବେ? ଜାଣିଛ ସଖୀ, ମୋର ପିତା ସ୍ୱୟଂବରରେ ଲକ୍ଷ୍ମଣରେ ନିମନ୍ତ୍ରଣ କରିଥିଲେ। ଇନ୍ଦ୍ର ବାଣାସୁର ରାବଣ ସହିତ ସେ ଧନୁକୁ ତୋଳି ନ ପାରି ହାରି ଲଜ୍ଜା ଫେରି ଯାଇଥିଲେ। କ୍ରମଷ୍ଟ ପୃଷ୍ଠପରେ ଯେଉଁ ଧନୁ ଅତି କଠୋର, ସତରେ କ'ଣ ଏଇ ପୁରୁଷ ଜଣକ ଶିବଧନୁ ଭଗ୍ନ କରି ମୋତେ ବିବାହ ହେବେ? ମୋର କାହିଁ ବିଶ୍ୱାସ ନାହିଁ ସୁଧନୀ। ମୋର ପିତା ସିନା ସୁକଠୋର ପଣରେ ସତ୍ୟ କରିଥିଲେ ଯେ ଶିବଧନୁକୁ ଭଗ୍ନ କରିବ, ସେହି ପିତା ଶବ୍ଦ କଲେ ମୋର କରିଲ ଦାରୁଣ ପଣ। ମୋର ପିତା ସତ୍ୟ କରିଥିଲେ ଯେ ଏ ଶିବ ସରାସରକୁ ଯିଏ ଭଗ୍ନ କରିବ ସେ ହିଁ ମୋତେ ବିବାହ କରିବ। ସତରେ କ'ଣ ଏ ଯୁବକ ଏ ଶିବଧନୁକୁ ଭଗ୍ନ କରିବେ ନା ମୋତେ ବିବାହ ହେବେ? ମୋର କଦାପି ବିଶ୍ୱାସ ହେଉନାହିଁ ସଜନୀ। ମୋର ପିତା କାହିଁକି ସୁକଠୋର ପଣ କରିଥିଲେ? ମୁଁ ଯଦି ଆକୁ ବିବାହ ନ ହୁଏ ମୋର ଏ ଯୁବାବସ୍ଥା ସଜନୀ, ଏ କ'ଣ ସଜନୀ? ହେ ଧର୍ମ ଦେବତା, ହେ ମା ଗୌରୀ, ମୁଁ ତୁମ ପାଖରେ ଶରଣ ପଶୁଛି ମା। ମୋତେ ଶ୍ୟାମଳ ବର୍ଣ୍ଣ ଯୁବକ ଯଦି ହେ ଶିବଧନୁକୁ ଭଗ୍ନ କରି ବିବାହ ନ ହୁଅନ୍ତି ତାହେଲେ ମୁଁ ନିଶ୍ଚିତ ବିଷ ଖାଇ ଏ ଶରୀରକୁ ଦେବି। ନା ସଜନୀ, ଏଭଳି ଅଶୁଭ କଥା କୁହ ନାହିଁ ସଜନୀ। ସଜନୀ, ତୁମେ ଏପରି ଅଶୁଭ କଥା କିପରି କହିପାରୁଛ ସଜନୀ? ଶୁଣି ମନୁ ମାଇୟା ସେ ଜାନ କିବା
ତୁମର କରିନ ଧୀରେ
ତୁମେ ଯେଉଁ ଦିବ୍ୟ ଯୁବକଙ୍କର ପରିଚୟ ପ୍ରଦାନ ପଚାରୁଥିଲ, ମୁଁ ସେଇ ଦିବ୍ୟ ଯୁବକଙ୍କର ପରିଚୟ ଦେବି। ତୁମେ ଏଇ ଶ୍ୟାମଳ ବର୍ଣ୍ଣ ଯୁବକଙ୍କର ପରିଚୟ ରଖିଛ? ହଁ ହଁ ସଖୀ, କୁହ ସଖୀ, କୁହ। ମୋ ମନ ମଧ୍ୟରେ ଆଗ୍ରହ କେତେ ହେଉଛି। କୁହ ସତରେ ସଖୀ। ମୁଁ କହୁଛି, ତେବେ ଶୁଣ। ସୁନ୍ଦର ଶ୍ୟାମଳ ମୂର୍ତ୍ତି, ଏ ଯୋଉ ଦିବ୍ୟ କାନ୍ତି ଯୁବକ ଦେଖିପାରୁଛ ସଜନୀ, ହଁ ସଖୀ। ସେ ହେଉଛନ୍ତି ସୂର୍ଯ୍ୟ ବଂଶରେ ଜାତ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର। ସଖୀ ହଁ ସଖୀ, ତାଙ୍କ ନାମ କଣ ଜାଣିଛ ସଖୀ? କଣ? କୁହ ସଖୀ। ତାଙ୍କ ନାମ ହେଉଛି ରାମଚନ୍ଦ୍ର। ଆଉ ଏକ କଥା ଶୁଣ ସଖୀ, ତାଙ୍କ ସହିତ ଯେଉଁ କନିଷ୍ଠ ଭ୍ରାତା ଆସିଛନ୍ତି, ତାଙ୍କ ନାମ ହେଉଛି ଲକ୍ଷ୍ମଣ। ସଜନୀ, ଏଇ ଯୋଉ ଶିବଧନୁ, ମୋ ମନ କାହିଁ କହୁଛି ଏଇ ଶିବଧନୁ ଭଗ୍ନ କରି ଏଇ ସୁନ୍ଦର ଯୁବକ ତୁମକୁ ହିଁ ବିବାହିତ କରିବେ। ସତ କହୁଛ? ମୋ ମନ କହୁଛି ଏଇ ଯୁବକ ସେଇ ଧନୁ ଭଗ୍ନ କରି ତୁମକୁ ବିବାହ କରିବେ। ସଜନୀ, ହେଲେ ମନରେ ତୁମର ଏ ବିଷାଦ, ଏ ଦୁଃଖ କାହିଁ ଭରିଛ ସଜନୀ? ପିତା ଧର୍ମ କନ୍ୟାଦାନ କରିବା, ରାଜା ଧର୍ମ ଦେଶ ରାଜ୍ୟ ଶାସନ କରିବା, ପ୍ରଜାମାନଙ୍କର ମଙ୍ଗଳ କରିବା। ତେଣୁ କନ୍ୟାର ପିଣ୍ଡରେ କେବଳ ପିତାଙ୍କର ହିଁ ଅଧିକାର ଥାଏ ସଜନୀ। ବୃଥାରେ ପିତା ନିନ୍ଦା କର ନାହିଁ। ମୋର ମନ କହୁଛି ଆପଣଙ୍କ ପିତା ଯେଉଁ ଲକ୍ଷେ ରାଜା ବରଣ କରିଛନ୍ତି, ତୁମର ଉତ୍ତର ପାତ୍ର ଦେଖି ତୁମ ପାଇଁ ଯୋଗ୍ୟ ବର ଚୟନ କରିବେ ସଜନୀ। ହଁ ସଜନୀ, ମୋ ମନ କାହିଁ ମୋ ମନରେ ମୁଁ ବିଶ୍ୱାସ ରଖୁଛି ଏଇ ଯୁବକ ହିଁ ତୁମକୁ ବିବାହିତ କରିବେ ସଜନୀ। ତେଣୁ ମନରୁ ଏ ବୃଥା ଚିନ୍ତା ଦୂର କରି ମନେ ମନେ ମା ଗୌରୀଙ୍କୁ ପ୍ରାର୍ଥନା କର ଦେବୀ, ସେ ହିଁ ତୁମ ଦୁଃଖ ଶୁଣିବେ।